ଏଇଟା ଆମେ ସରକାରୀ ଡାକ୍ତରଖାନା ନେ ଅଛୁ। ଜାତୀୟ ସ୍ୱାସ୍ଥ୍ୟ ମିଶନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା। ଓଡ଼ିଶା ସରକାର କେତେଟା ପ୍ରାକୃତିକ ଗଛର ଔଷଧୀୟ ଗୁଣ ବିଷୟରେ ଇନେ ଛପେଇଛନ୍ ଲୋକମାନଙ୍କର ଜାଣିବାର ଲାଗି। ଆମେ ଏଲୋପାଥିକ ଔଷଧ ଖାଉଛୁ, ଫିର୍ ବି ପ୍ରାକୃତିକ ଆୟୁର୍ବେଦିକ ଔଷଧ ଆଜ ତକ ବି ବ୍ୟବହାର ହେଉଛି। ଇନେ ଯେତିକିଟା ଗଛ ଅଛେ ତାର ନାଁ ମାନେ ଲେଖା ହେଇଛି, ଆଉ କେନ୍ ଗଛର କେନ୍ଟା କାଁ ଔଷଧ କାମ ଦେବା ଇନେ ଲେଖା ହେଇଛି। ତ ପହିଲା ଏକ ନମ୍ବରରେ ଅଛେ ଅରଖ ଗଛ, ତାର କ୍ଷୀରଟା ଆମେ ଅଠା ବି କହିସୁଁ, ଘା ପରିସ୍ରା ପୁଡ଼ା ବନ୍ଦ କରସି, ଗୁଡ଼ମାରି ପତର ମଧୁମେହ ଏଟା ଚିନି ବେମାରକେ ଭଲ କରସି, ଘିକୁଆଁରି ତାର ପତରଟା ମୁଡ଼ ଥଣ୍ଡା ରଖସି, ମୁଡ଼େ ବି ଲଗାସନ୍ ହେଟାକେ, ଆଉ ମୁଡ଼ର ଦୁଖାନ ବି କମ୍ ହେସି। ଚିରେଇତା ତାର ଡାଲଟା ଆଉ ତାର ଚେରଟା କୁର୍ମି ରୋଗ ଆଉ ପିତ୍ ନାଶ କରସି। ଡାଲିମ୍ ତାର କଢ଼ିଟା ଆଉ ତାର କଷିଟା ଝାଡ଼ା ବନ୍ଦ କରସି। ପୁତନା ତାର ପତରଟା ବାନ୍ତି ବନ୍ଦ କରସି, ହଜମ କରାସି। ପୁଟଲର ପତରଟା ପିତ୍ ନାଶ କରସି। ପ୍ରସାରଣୀ ପତର ଗଣ୍ଠି ଆଉ ଆଣ୍ଠୁ ବିନ୍ଧା ବନ୍ଦ କରସି। ତୁଳସୀ ପତର ଥଣ୍ଡା କାଶ କଫ ନାଶକେ। ମୁଥା କନା ତାର ଚେରଟା ନାକରୁ ରକ୍ତ ବାହାରୁଥିଲେ ସେଟାକେ ବନ୍ଦ କରସି। ମଞ୍ଜୁଆତି ତାର ଚେର କାମଲ ରୋଗ ନିବାରକ। ମଞ୍ଜୁଆତି ପରେ ଗଲା ଦୁବର ପତରଟା ନାକରୁ ରକ୍ତ ବାହାରୁଥିବା ବେଲେ ତାର ବନ୍ଦ କରବା। ତାରପରେ ବେଲର ପତର ଆଉ ତାର ଫଳଟା ପେଟ ରୋଗ ଲାଗି ବହୁତ ଭଲ ହେ। ବିଶଲ୍ୟକରଣୀ ପତର କଟା ଘା ଭଲ କରସି, ରକ୍ତ ବାହାର କରବାର ବନ୍ଦ ବି କରସି। ଗେଣ୍ଡୁ ଫୁଲ ଯେନ୍ ତାର ପତର କଟା ଘା ହେ ବି ଭଲ କରସି। ବାସଙ୍ଗ ପତର କାଶ ରୋଗକେ ଭଲ କରସି। ଲିମ୍ ପତର ଆଉ ତାର ଛାଲି ଚର୍ମ ରୋଗ ବହୁମୂତ୍ର ରୋଗକେ ଭଲ କରସି। ସପୁରୀ ତାର ପତରଟା କୃମି ନାଶକେ। ସଜନାର ପତର ରକ୍ତଚାପ କମାସି, ବ୍ଲଡ଼ ପ୍ରେସର। ସିଙ୍ଗଡ଼ାହାର ପତର ଜ୍ୱର କମାସି। ଗଙ୍ଗଶିଉଲି ପତର ଜ୍ୱର କମାସି। ଆଉ ବଉଲର ତାର ଛାଲି ଆର୍ ମଞ୍ଜି ଦାନ୍ତ ଶକ୍ତ କରସି। ଇନେ ବାସଙ୍ଗ ଯେନ୍ ଅଛେ ବାସଙ୍ଗ ପତର କାଶ ଭଲ କରସି। ଇଟା ସେ ଇନେ ଭାଗ୍ୟକେ ଇନେ ବାସଙ୍ଗ ଗଛଟେ ବି ଅଛେ ଦେଖନ୍ତୁ। ଏଇଟା ଫୁଲ ବି ଫୁଟିଛେ, ଡବ ଡବ ଫୁଲା ପତର। ଏଇ ପତରକେ ନେଇକିରି ସିଧା ସିଝା ହେବା, ସିଝେଇକିରି ରଖିଦେଲେ ସକାଳେ ଖାଲି ପେଟେ ପିଇଲେ ବହୁତ ଭଲ ହେ। ଆଉ ଆମର ଇନେ ମଞ୍ଜୁଆତି ଲେଖା ହେଇଛେ, ମଞ୍ଜୁଆତି ବୋଇଲେ ଆମର ଭେଞ୍ଜାଟି ଗଛ ହେ। ଏଇଟା ଥିଲା ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରର ଜାତୀୟ ସ୍ୱାସ୍ଥ୍ୟ ମିଶନର ଏଇଟା ଜନହିତରେ ଜାରି ହେ। ଆଜିର ଭିଡ଼ିଓ ଏତିକି, ଆଶା କରୁଛେ ଲୋକମାନେ ତାଙ୍କର କାମରେ ଲଗାବେ ଆଉ ପ୍ରାକୃତିକ ଜଡ଼ିବୁଟି ଔଷଧୀୟ ଗୁଣର ତାର ଲାଭ ନେବେ। ଧନ୍ୟବାଦ।